ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ମହାନ୍ତି। ଆଜି ଜେଇଇ ମେନ୍ ଏବଂ ଓ ଜେଇ ବିଷୟରେ ଷ୍ଟୁଡ଼େଣ୍ଟମାନଙ୍କୁ ଅବଗତ କରାଇବା ପାଇଁ ଏହି ଭିଡ଼ିଓଟିକୁ ଉପସ୍ଥାପନ କରୁଛି। +2 ପରେ ଯେଉଁ ପିଲାମାନେ ଓ ଜେଇ କିମ୍ବା ଜେଇଇ ମେନ୍ ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଥାନ୍ତି, କ'ଣ କରିବେ ଡାଉଟ୍ରେ ଥାନ୍ତି, ସେଇମାନଙ୍କ ପାଇଁ ମୁଁ ଏହି ଭିଡ଼ିଓଟିକି କରୁଛି। +2 ପରେ ଯଦି କେଉଁ ଷ୍ଟୁଡ଼େଣ୍ଟ ବିଟେକ୍ କରିବା ପାଇଁ ଚାହୁଁଥାନ୍ତି, ତେବେ ସେମାନେ ଜେଇଇ ମେନ୍ ଦେବା ଉଚିତ। ଓ ଜେଇ ପରୀକ୍ଷା ଦେଇ ଭଲ ର୍ୟାଙ୍କ ପାଇବା ସମ୍ଭାବନା ବହୁତ କମ୍ ଥାଏ। ଯଦି ଆପଣ ଏମସିଏ କରିବାକୁ ଚାହୁଁଥାନ୍ତି, ତେବେ ଓ ଜେଇ ଦିଅନ୍ତୁ। ଯଦି ବି ଫାର୍ମା କରିବାକୁ ଚାହୁଁଥାନ୍ତି, ତେବେ ଓ ଜେଇ ଦିଅନ୍ତୁ। ଯଦି ବିଟେକ୍ କରିବାକୁ ଚାହୁଁଥାନ୍ତି ଏବଂ କୌଣସି କାରଣବଶତଃ ଜେଇଇ ମେନ୍ ଏକ୍ଜାମ୍ ଦେଇପାରିନାହାନ୍ତି, ତେବେ ସ୍ପେଶାଲ୍ ଓ ଜେଇ ଦିଅନ୍ତୁ। ଜେଇଇ ମେନ୍ ଏବେ ଦୁଇଥର ଏକ୍ଜାମ୍ ହେଉଛି। ଯେଉଁମାନେ ଦୁଇଟା ଏକ୍ଜାମ୍ ଦେଉଛନ୍ତି, ଯେଉଁଥିରେ ଅଧିକ ପରସେଣ୍ଟ ଥିବ ତାକୁ ହିଁ କାଉଣ୍ଟକୁ ନିଆଯାଉଛି। ଯଦି ଦୁଇଟା ଏକ୍ଜାମ୍ କୌଣସି କାରଣରୁ ଦେଇପାରି ନାହାନ୍ତି, ଯେକୌଣସି ଗୋଟିଏ ଦେଲେ ବି ଚଳିବ। ବିଟେକ୍ କରିବାକୁ ଯେଉଁମାନେ ଚାହୁଁଛନ୍ତି, ଓ ଜେଇ ଏକ୍ଜାମ୍ ଦେଇ ଭଲ ର୍ୟାଙ୍କ ପାଇବା ପାଇଁ ଭାବୁଥାନ୍ତି, ତାହା ଠିକ୍ ନୁହେଁ। କାରଣ ଜେଇଇ ମେନ୍ ପରୀକ୍ଷାରେ କାଉନସିଲିଂ ପରେ ଯେଉଁ ସିଟ୍ ବଳି ପଡ଼େ, ତାକୁ ଫିଲ୍ଅପ୍ କରିବା ପାଇଁ ଓ ଜେଇ ଏକ୍ଜାମ୍ କରାଯାଇଥାଏ। କାଉନସିଲିଂ ବେଳେ ପ୍ରଥମ ଆଉ ଦ୍ୱିତୀୟ ରାଉଣ୍ଡରେ କେବଳ ଜେଇଇ ମେନ୍ ପିଲା ହିଁ ରେଜିଷ୍ଟ୍ରେସନ୍ କରିପାରିବେ। ତୃତୀୟ ରାଉଣ୍ଡରେ ବଳକା ସିଟ୍ ଫିଲ୍ଅପ୍ କରିବା ପାଇଁ ସ୍ପେଶାଲ୍ ଓ ଜେଇ ପିଲା ହିଁ ରେଜିଷ୍ଟ୍ରେସନ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଜେଇଇ ମେନ୍ରେ 15 ଲକ୍ଷ ପିଲା ଯଦି ଯୋଗ ଦେଇଛନ୍ତି, ଓ ଜେଇ ପରୀକ୍ଷାରେ ସବୁଠୁ ଟପ୍ କରିଥିବା ପିଲାଟିର ର୍ୟାଙ୍କ ରହିବ 15 ଲକ୍ଷ 1। ତେଣୁକରି ଜେଇଇ ମେନ୍ ପରୀକ୍ଷାରେ ସାରା ଓଡ଼ିଶାରେ କମ୍ ନମ୍ବର ରଖିଥିବା ପିଲାଟି ସ୍ପେଶାଲ୍ ଓ ଜେଇରେ ଟପ୍ କରିଥିବା ପିଲାଠାରୁ ମଧ୍ୟ ଭଲ ର୍ୟାଙ୍କରେ ରହିଥାଏ। ଯଦି ଆପଣ ବିଟେକ୍ କରିବାକୁ ଚାହୁଁଥାନ୍ତି, ତେବେ ଓ ଜେଇ ନ ଦେଇ ପ୍ରଥମ ଜେଇଇ ମେନ୍ ଦେବାକୁ ଚେଷ୍ଟା କରନ୍ତୁ। ଆଶା କରୁଛି ଏହି ତଥ୍ୟ ଗୁଡ଼ିକୁ ସବୁ ଷ୍ଟୁଡ଼େଣ୍ଟଙ୍କ ପାଇଁ ଶିକ୍ଷଣୀୟ ହେବ। ମା ସରସ୍ୱତୀ ଆପଣଙ୍କ କଣ୍ଠରେ ବିଜେ କରନ୍ତୁ। ଆପଣମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଏହି କାମନା କରି ମୁଁ ବିଦାୟ ନେଉଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଜୟ ହିନ୍ଦ।